ଜୟ ଜଗନ୍ନାଥ। ଆଜି ଗୋଟେ ଆମ ଗାଁର ଗୋଟେ ଦାଦା ଆମ୍ବ ବଗିଚା କରିଛି, ଆଉ ଛୋଟିଆ ଗୋଟେ ସେ ଆମ୍ବ ବଗିଚାରେ ଆମେ ଅଛୁ। ଆଉ ଆମ୍ବ ତୋଳିବା ମଧ୍ୟ ଆଜି ବରାତ ହେଇଛି। ଆମ୍ବ ଆଜି ତୁଳା କରିବା ଗୋଟେ ବଗିଚାରେ। ଏଇ ଦେଖିଲେ, ଏ ବଗି ଏ ଛୋଟିଆ କୁଡ଼ିଆ ମଧ୍ୟ କରି ଆମ୍ବ ଗୋଟେ ଛୋଟିଆ ବଗିଚା କରିଛନ୍ତି। ଦାଦା, ଏ ଯୋଉ ଆମ୍ବ ଆପଣଙ୍କର ବଗିଚା ଛୋଟିଆ ଯୋଉ ହେଇଛି, ଏ ଆମ୍ବ ଏଇଟା କଣ ପାଇଁ ତିଆରି କରାହଉଛି? ଆମ୍ବ ଜାଲିରେ ତୋଳିଲେ ଧର ପାଚିବ। ଏ ଆମ୍ବ କାହିଁ ଦେଖିଲେ? ଦେଖନ୍ତୁ, ଦାଦା ଆହୁରି ବ୍ୟସ୍ତ ଅଛନ୍ତି ଆମ୍ବ ତୋଳିବା ପାଇଁ। କହୁଛନ୍ତି ଆମ୍ବ ଏଠାରେ ତୁଳା ହବ। ଏ ସବୁ ଜାଲି ତିଆରି କରୁଛନ୍ତି, ଜାଲି। ଏ ଆମ୍ବ ଏ ଜାଲିରେ ତୁଳିଲେ, ଏ ଜାଲିରେ ତୁଳିଲେ କଣ ହବ? ଧର ପାଚିବ ସେ ଖାଲି। ଆମ୍ବ ଆଉ ପଡିବନି। ତଳେ ତଳେ ପଡ଼ିଲେ ଅଧେ ପୁଟୁକା, ଅଧେ ଭଲ ହବ। ଆଜ୍ଞା, ଏ ସେଥିପାଇଁ ଏ ଜିନିଷ ତିଆରି ହଉଛି। ହଁ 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 ଏ ବଗିଚାରେ ଆପଣ ରହୁଛନ୍ତି, ନାଇଁ କି? ହଁ। ହଁ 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 କେତେ ଗଛ ଅଛି ପ୍ରାୟ ଏ ବଗିଚାରେ? 25 ଗଛ ଅଛି। ଓହୋ ହୋ, ଭଲ ଆମ୍ବ ଆମେ ଦେଖୁଥିଲୁ, ବଢିଆ ଆମ୍ବ ହେଇଛି। ଭଲ ଆମ୍ବ ଏ ବର୍ଷ ହେଇଛି ଆପଣଙ୍କର, ନାଇଁ? ହଁ, ଆମ୍ବ ଏ ବର୍ଷ। ହଁ ହଁ, ଯାଉ ଦାଦାଙ୍କର ଛୋଟିଆ ବଗିଚା, ଆମ୍ବ ମଧ୍ୟ ତୋଳିବା ପାଇଁ ଏବେ ବ୍ୟସ୍ତ ଅଛନ୍ତି। ଆମ୍ବ ମଧ୍ୟ ଦେଖିବା ଆଉ ତୁଳିଆ ଆମେ ମଧ୍ୟ ତାଙ୍କ ତ ଦାଦାଙ୍କ ସହ ଟିକେ ସାମିଲ ହେବା ଆମ୍ବ ତୁଳିବା ବେଲେ। ଆସନ୍ତୁ। ଦାଦା, ଏଇଟା କି ଆମ୍ବ? ଇଏ ହଉଛି ଇଏ କି କି ଭେରାଇଟିର ଇଏ? ଇଏ ହଉଛି 12 ମାସି। ଓହୋ ହୋ। ମାସ 6 ମାସ ଥର ବଳ ଆଇବ। ଜମିରେ ପୁରା ଜମି ଇଏ ହେଇ ରହିଛି। ଆହା, ଉପରେ ବି ବଉଳ ହେଇଛି। ଇଏ 12 ମାସି ଆମ୍ବ, ନାଇଁ? ହଁ, ଏଇଟା 12 ମାସ। ଓହୋ, ବିଭିନ୍ନ ଭେରାଇଟିର ରଖିଛ ଆଉ, ନାଇଁ କି? ହଁ। ଓହୋ, କାଇଁ ଦେଖେଇଲ ଟିକେ। ଦେଖନ୍ତୁ। ଇଏ କି ଆମ୍ବ ଦାଦା? ନୀଳମ୍ବରୀ। ନୀଳମ୍ବରୀ? ହଁ। ତଳେ ପୁରା ଆଖରେ ଜମିରେ ଲାଗିଯାଇଛି। ହଁ, ଜମିରେ ଗଛ ପୁରା ମାଳିକି ରହିଛି। ନୀଳମ୍ବରୀ ଆମ୍ବ ସବୁବେଳେ ଆସୁଛି। ଆଚ୍ଛା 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 ଆଚ୍ଛା। ତ ନୀଳମ୍ବରୀ ଗଛ ଇଏ, ନାଇଁ? ହଁ। ଆଚ୍ଛା ଆଚ୍ଛା, ସବୁ ଭେରାଇଟିର ଆମ୍ବ ଆପଣଙ୍କର ବଗିଚାରେ ହେଇଛି ଆଉ। ହଁ ହଁ। ଆଚ୍ଛା। ଗଛ ଉପରେ ଅଛି ଆମ୍ବ ବି ପେନ୍ଥା। ଦେଖନ୍ତୁ, ଆମ୍ବ ବି ପେନ୍ଥା ପେନ୍ଥା ହେଇଛି। ଭଲ ଆମ୍ବ ସେ ଦାଦାଙ୍କର ହେଇଛି। ଆଜି ଏସବୁ ତୁଳା ଆରମ୍ଭ ହବ। ଏଭଳିଆ ସବୁ ଆମ୍ବ ଏହା ତୁଳା ହେଉଛି, ଯାହାକି ତଳେ ପଡ଼ିଲେ ନଷ୍ଟ ହବନି। ଆମ୍ବ ଟାଙ୍କିଆରେ ତୁଳା ଯାଏ, ନଷ୍ଟ ବି କେବେ ବି ହବନି। ଦାଦାଙ୍କ ସହ ତ ଆମେ କଥା ହେଲେ ଏ ବଗିଚା ଉପରେ। ଆଉ ଦାଦା, ଏ ଜୀବନ କାଳର କଥା କିଛି ଆପଣର ଆପଣ ଟିକେ କୁହନ୍ତୁ ସେ ଉପରେ। ବନ୍ୟା, ବାତ୍ୟା, ମରୁଡ଼ି ଆପଣର ଜୀବନରେ କେତେ ସହିଛନ୍ତି, ଆଗକୁ କ'ଣ ଥିଲା, ଏବେ କ'ଣ ଅଛି? ଏ ଯେଉଁ 80 ବର୍ଷ ଆପଣଙ୍କୁ ହେଇଛି, ଏ 80 ବର୍ଷ ଭିତରେ ଆପଣର ସଂଘର୍ଷ କ'ଣ ଟିକେ ଦର୍ଶକ କହିଲେ ଟିକେ ଭଲ ହୁଅନ୍ତା, ସମସ୍ତେ ଜାଣିଥାନ୍ତେ। ବଂଶୀଧର ପ୍ରଧାନ, ଆମର ମତ୍ସ୍ୟ ଖାଲି କୁକୁଡ଼ାଖଣ୍ଡି ପଞ୍ଚାୟତ। ମୋତେ ହେଲା 80 ବର୍ଷ। ହଁ, 12 ବର୍ଷରୁ ବିଲ ବାଡ଼ ତୋଟା କାମ କରି କରି ଆସୁଥିଲି। ଆମର ତୋଟା ବିକିଦେଲୁ। ମୋ ଜୀବନରେ ମୁଁ ଗୋଟେ ଛକୁଡ଼ି ଜାଗାରେ ଆମ୍ବ ଗଛ ରୋଇଲି, ଦେଶୀ ଆମ୍ବ ଗଛ ରୋଇଲି। ମୁଁ 4 ବର୍ଷ କାଳ ଖାଇନି ଆମ୍ବ। ମୋ ତୋଟାରେ ପାଚିଲା, ପାଚିଲ ଉରି ମୁଁ ଆମ୍ବ ଖାଇଲି। ସେଠି ଆମ୍ବ ଦେଖନ୍ତୁ, ପଣସ ଦେଖନ୍ତୁ, ନଡ଼ିଆ ଦେଖନ୍ତୁ, ଯୋଉଟା ହେଲେ ସେଇଟା ଭେରାଇଟିରେ ରଖି। ଏ ଆପଣର ଏ ବଗିଚାରେ ପଣିସ ଆଉ କ'ଣ କ'ଣ ଅଛି? ଦେଶ ଆମ୍ବ, ହାଇବ୍ରିଡ୍ ଆମ୍ବ ନା କି ଦେଶୀ ଆମ୍ବ ନା କ'ଣ ଗୋଟେ ନାଇଁ ଦେଶୀ? ଦେଶୀ ଆମ୍ବ ଗଛ ରୋଇକି କରିଛି। ଆଚ୍ଛା। ଆଉ ଆନ୍ଧ୍ରା ତ ମୁଁ ଯାଇପାରିଲିନି। ବାପା ଥିଲେ, କରୁଥିଲେ। ଆଉ ମୋ ଜୀବନରେ ମୁଁ ଦେଶୀ ଟାଙ୍କୁଆ ଆମ୍ବ ଆଗା କରିବି। ସବୁ ଭେରାଇଟିର ଅଛି। କଲମ ଅଛି, ବାଙ୍ଗି ଅଛି, ନୀଳମ୍ବରୀ ଅଛି, ବାରମାସୀ ଅଛି, ଗଭା ଅଛି, ସବୁ ଜାତରେ ଅଛି। ମୁଁ ଆଗା ଖାଉଛି। ଆପଣ ଏ ଯୋଉ ଆପଣର ଜୀବନରେ କେତେ ବନ୍ୟା ବାତ୍ୟା ଆପଣ ଦେଖିଥିବେ, ସେ ଉପରେ ଟିକେ କହିଲେ ଟିକେ ଭଲ ହୁଅନ୍ତା। ବନ୍ୟା ବାତ୍ୟା ମାନେ ଜୀବନ କାଳରେ କେତେ ସହିଥିବେ ସେ ଜିନିଷ? ବହୁତ ବନ୍ୟା ମରଡ଼ି ବହୁତ ଦେଖି ଦେଖିକିରି ଆସିଛୁ। ମୁଣ୍ଡ ମାଳ ଗଢୁଥିବ, ସେ ତଡ଼ପାଟେ ମୁଁ ଯାଉଥିବି। ବାପା ଆଗରେ ଯାଉଥିବେ, ମୁଁ ତାଙ୍କ ପଛରେ ଯାଉଥିବି। ମୁଣ୍ଡ ମାଳ, କିଛି ଡର ଭୟ କିଛି ନାହିଁ। ସେପର ଯୁଗରେ ବସନ୍ତ ଥିଲା, ସରକାର ଧରିଦେଲା, ତାକୁ ବନ୍ଦ କରିଦେଲା। ଏବେ ଯୋଉ ବନ୍ୟା ବାତ୍ୟା ଏଠି ମୁଁ ରହିଛି। ଆମେ ତ ଆଗକୁ ଅମାବାସ୍ୟା ଆସୁଛି, ଆଉ ଆମ୍ବର ଡିମାଣ୍ଡ ଆଉ ପଣସର ବି ଡିମାଣ୍ଡ ରହୁଛି, ନାଇଁ କି? ହଁ। ଆଚ୍ଛା। ହଁ, ଦାଦାଙ୍କ ସହିତ ଆମେ କଥା ହେଲେ। ପୁଣି ଆସିବା ଆଉ ଏକ ଅଧ୍ୟାୟ ନେଇ। ବିଦାୟ ନେଉଛି। ଜୟ ଜଗନ୍ନାଥ।